ଓଡ଼ିଶାରେ ଫେଲ୍ ହୋଇଛି ଆଳୁ ମିଶନ। ମିଶନ ଫେଲ୍ ପଛରେ ଚିଟ୍ଫଣ୍ଡ ପ୍ରେମ। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବିଧାନସଭାରେ ଦେଲେ ସାଂଘାତିକ ତଥ୍ୟ। ଆଳୁ ପଛେ ପଚିଯାଉ, ଚିଟ୍ଫଣ୍ଡ ଭାଇ ଲାଭ ପାଉ। ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ଶୀତଲ ଭଣ୍ଡାର ଏନର୍ଜି ଟ୍ୟାରିଫକୁ ନେଇକରି ଫେଲ୍ କରିନଥିଲା। ଗତ ସରକାର ସମୟରେ ସେଇଟା ସବୁ ସେ ଅର୍ଥ ତତ୍ତ୍ୱ ଆଉ କେଉଁ କେଉଁ ଚିଟ୍ଫଣ୍ଡ କମ୍ପାନୀକୁ ଆପଣଙ୍କର ସରକାର ଦେଇଦେଲା, ସେମାନେ ନେଇକରି ତାକୁ ମଡ଼ଗେଜ୍ କରିକରି ଜମି ପକାଇ ରଖିଲେ, ଯେଉଁ ପାଇଁ ସେଇଟା ବନ୍ଦ ହୋଇକରି ରହିଲା। ଏବେ ଓଡ଼ିଶା ସାମ୍ନା କରୁଛି ଦିଦିଙ୍କ ବ୍ଲାକମେଲ। ଯୋଗାଣ ମନ୍ତ୍ରୀଙ୍କ କଟାକ୍ଷ ରାକ୍ଷୀ ଭାଇଙ୍କ ସାଙ୍ଗରେ କରିଛନ୍ତି କି ଷଡ଼ଯନ୍ତ୍ର? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଚିଟ୍ଫଣ୍ଡ ମୁହଁରେ ମିଶନ ଫେଲ୍, ଆଜି ସନ୍ଧ୍ୟା 6:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।